ଆଜିର ସାହିତ୍ୟ କାଳାଂଶକୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ସାହିତ୍ୟ କାଳାଂଶରେ ଆମେ ଶୁଖିଲା ପତ୍ରର କଥା, ଯାହାର କିଛି ଅଂଶ ପାଠ କରିବା। ପୂର୍ବରୁ ଆମେ ପାଠ କରିଥିଲେ ଯେ ଶିଷ୍ୟ ଦୁହେଁ, ଶିଶିର ଓ ତୁଷାର, ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ଜଣାଇଥିଲେ। କିନ୍ତୁ ଗୁରୁ ସେମାନଙ୍କ ଶିକ୍ଷା ଲାଭରେ ଏତେ ସନ୍ତୁଷ୍ଟ ଥିଲେ ଯେ ଗୁରୁ ସେମାନଙ୍କ ଠାରୁ କୌଣସି ଦକ୍ଷିଣା ନେବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। କିନ୍ତୁ ଶିଷ୍ୟ ଦୁହେଁ ବାଧ୍ୟ କରିବାରୁ ଗୁରୁ କହିଲେ, ତୁମେ ଯଦି ଦକ୍ଷିଣା ଦେବା ପାଇଁ ଏତେ ଆଗ୍ରହ, ତାହେଲେ ମୋତେ କିଛି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଦିଅ। ଏମିତି ଶୁଖିଲା ପତ୍ର ଦେବ ଯାହା କାହାର ମଧ୍ୟ ଅନ୍ୟ କାହାର ଦରକାରରେ ଆସୁନଥିବ। ତେବେ ଶିଷ୍ୟ ଦୁହେଁ ଏହିଭଳି ଦକ୍ଷିଣା ଶୁଣି ପରିହାସ ଅନ୍ତରରେ, ବାହାରକୁ ନ ପ୍ରକାଶ କରି ମନରେ ନିଜେ ପରିହାସ ସଦୃଶ ଲାଗିଥିଲା, ଏପରି କ'ଣ ଗୁରୁଜୀ ସାମାନ୍ୟ ଶୁଖିଲା ପତ୍ର ଟିକେ ଦକ୍ଷିଣା ସ୍ୱରୂପ ମାଗିଲେ? ତେବେ ସେ ଗୁରୁଙ୍କ କଥା ରକ୍ଷା କରି ଶୁଖିଲା ପତ୍ର ସଂଗ୍ରହରେ ବାହାରି ପଡ଼ିଲେ। ତ ପ୍ରଥମେ ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ କଥା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରତାରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏହି ପତ୍ରଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଜାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅ ନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରରୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ତ ସେମାନେ ଗୁରୁଙ୍କର କଥା ଶୁଣି ବିସ୍ମିତ ହୋଇଥିଲେ। ପୁଣି ପତ୍ର ସନ୍ଧାନରେ ଯିବା ପରେ ଏକ ବିରାଟ ଆମ୍ବ ତୋଟାରେ ପହଞ୍ଚିଥିଲେ। ସେଠାରେ ଦେଖିଲେ କେତେ ଗୁଡ଼ିଏ ଗଦା ଗଦା ହୋଇ ପତ୍ର ସବୁ ପଡ଼ି ରହିଛି। ତେଣୁ ଯେମିତି ସେଇ ପତ୍ର ଆଣିବାକୁ ଯାଇଛନ୍ତି, ଏକ ବୁଢ଼ୀ ଧଇଁ ସଇଁ ହୋଇ, ଅର୍ଥାତ୍ ନିଜର କାର୍ଯ୍ୟ କରି, ପରିଶ୍ରମରେ ଲଗାତାର ପରିଶ୍ରମ କରି ସେ ନିଜେ ଟିକେ ଥକି ଯାଇଛି, ଯଦ୍ୱାରା ଧଇଁ ସଇଁ ହୋଇ ସେମାନଙ୍କ ପାଖକୁ ଆସିଲା। କହିଲା, ବାପରେ, ହେ ମୋର ଶିଷ୍ୟ, ମୋର ହେ ଋଷିଗଣ, ଋଷି ଦୁଇ ଜଣ ବୋଲି ମନରେ ଭାବିଲା। କହିଲା, ମୁଁ ବହୁ କଷ୍ଟରେ ଏଇ ପତ୍ର ଗୁଡ଼ାକୁ ସାଉଁଟି କରି, ମାନେ ଗୋଟାଇ ଠୁଳ କରି ରଖିଛି, ଅର୍ଥାତ୍ ଜମା କରି ରଖିଛି। ଏହି ପତ୍ରକୁ ମୁଁ ନେଇ ଜାଉ କରିବି, ଖୁଦ ମୁଠେ ଜାଉ କରି ଖାଇବି। ତେଣୁ ଏହି ପତ୍ର ମୁଁ ଆଉ ଗୋଟାଇ ପାରିବିନି। ଦୟାକରି ତମେ ଏହି ପତ୍ର ନିଅ ନାହିଁ। ବୁଢ଼ୀଠାରୁ ଏହି କଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ, ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାଙ୍କୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଇଥିପାଇଁ ତ ମୁଁ ଏ ପତ୍ର ତକ ନେଉଛି। ପୁଣି ସେମାନେ ବୁଢ଼ୀ ମା ଠାରୁ ସେଇ କଥା ଶୁଣିବା ପରେ ପୁଣି ଆଗକୁ ଗଲେ। ଆଉ ଥରେ କିଛି ସମୟ ଗଲା ପରେ ଦେଖିଲେ, ଗୋଟିଏ ଲୋକ କିଛି ଶୁଖିଲା ପତ୍ର ଏକାଠି କରିଛି ଓ ସେହି ପତ୍ରକୁ ଏମାନେ ଆଣିବାକୁ ଯିବା ପରେ ପୂର୍ବରୁ ପଚାରିଲେ, ଭାଇ, ଏ ପତ୍ର ତୁମେ କ'ଣ କରିବ? ଲୋକ ଜଣକ ଉତ୍ତର ଦେଲେ, ଏହି ପତ୍ରକୁ ମୁଁ ନେଇ ଜାଳ କରିବି, ମାନେ ଜାଳିକି ପାଉଁଶ କରିବି। ଜାଳିକି ପାଉଁଶ କଲା ପରେ ସେ ପାଉଁଶ ଗୁଡ଼ାକ ଏକ ସାରରେ ପରିଣତ ହେବ, ଅର୍ଥାତ୍ ଖତ, ଯାହା ଜମି ବିଲକୁ ଆବଶ୍ୟକ, ଶସ୍ୟ ଉତ୍ପାଦନରେ ସାହାଯ୍ୟ ହୋଇଥାଏ। ସେହି ପକେଇଲେ ମୁଁ ଭଲ ଫସଲ ଫଳିବ। ତେଣୁ ମୁଁ ଏ ପତ୍ର ତକ ନେଉଛି। ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ, ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ପତ୍ରର ଗୁଣ ବୋଧହୁଏ ଜାଣ ନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ପୁଣି ସେମାନେ ଆଗକୁ ଯାଇ ଭେଟିଲେ ଏକ ବୃଦ୍ଧ ବ୍ୟକ୍ତିଙ୍କୁ। ସେ ବୃଦ୍ଧ ବ୍ୟକ୍ତିଙ୍କୁ ପ୍ରଶ୍ନ କରିଛନ୍ତି, ମଉସା, ଏ ପତ୍ର ତୁମେ ନେଇ କ'ଣ କରିବ? ତ ମଉସା ଜଣକ କହିଛନ୍ତି, ତୁମେ ବୋଧେ ଏହାର ଗୁଣ ଜାଣିନ। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ସେ ଛାଣି କରି ସେ ପାଣିକୁ ପିଇଲେ ପୁରୁଣା ଜ୍ୱର ମଧ୍ୟ ଭଲ ହେଇଯିବ। ଏହା ଏକ ଅବ୍ୟର୍ଥ ମୂଲ୍ୟବାନ ଔଷଧ ସଦୃଶ୍ୟ।